ବ୍ରଜରାଜନଗର ଉପନିର୍ବାଚନ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଆଜିଠୁ ଜମିବ ପ୍ରଚାର। ଉପନିର୍ବାଚନ ପାଇଁ ବିଜେଡି ପ୍ରକାଶ କଲା ଷ୍ଟାର ପ୍ରଚାରକ ତାଲିକା। ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଷ୍ଟାର ପ୍ରଚାରକ ତାଲିକାରେ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଜେନାଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ନାମ ସାମିଲ। ଆଜି ତାପମାତ୍ରା କମିଲେ ବି ବଢ଼ିବ ଗୁଳୁଗୁଳି। ଏହା ସାଙ୍ଗକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳ ବୈଶାଖୀ ସମ୍ଭାବନା। 18 ତାରିଖ ଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଗତକାଲି ସୋନପୁରରେ ସର୍ବାଧିକ 42.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 40 ଡିଗ୍ରୀ ଉପରେ ଥିଲା 6 ସହରର ତାପମାତ୍ରା। ଅନ୍ୟପଟେ ଗତକାଲି ମୌସୁମୀ ଆଣ୍ଡାମାନ ଛୁଇଁସାରିଥିବା ବେଳେ ଜୁନ 7 ସୁଦ୍ଧା ଓଡ଼ିଶା ଛୁଇଁବା ସମ୍ଭାବନା। ଆସାମରେ ଅଣାୟତ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଆସାମରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଜଳବନ୍ଦୀ ହୋଇ ରହିଛି ପ୍ରାୟ 20 ଜିଲ୍ଲାର 2 ଲକ୍ଷ ଲୋକ। 78,000ରୁ ଅଧିକ ଲୋକଙ୍କ ପରିସ୍ଥିତି ଜଟିଳ। ପ୍ରାୟ 652 ଗାଁ ବନ୍ୟାରେ ହୋଇଛି ପ୍ରଭାବିତ। 8ରୁ ଅଧିକ ଟ୍ରେନ୍ ବାତିଲ। 55ଟି ରିଲିଫ୍ କ୍ୟାମ୍ପରେ 32,000 ଲୋକଙ୍କୁ ରଖାଯାଇଥିବା ବେଳେ ରିଲିଫ୍ କାର୍ଯ୍ୟକୁ କରାଯାଇଛି ତ୍ୱରାନ୍ୱିତ। ଏପରି ସ୍ଥଳେ ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ କରାଯାଇଛି ସତର୍କତା। ପୁଅ ପାଇଁ ବଢ଼ିଲା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ଅଡ଼ୁଆ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। ପୁଅ କୀର୍ତ୍ତି ଚିଦାମ୍ବରମଙ୍କ ଏକାଧିକ ଠିକଣାରେ ଚଢ଼ାଉ କରିଛି ସିବିଆଇ। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡ଼ିଶା ସମେତ ମୋଟ 9ଟି ଠିକଣାରେ ରେଡ୍ କରିଛି ସିବିଆଇ। 2010ରୁ 2014 ମଧ୍ୟରେ କୀର୍ତ୍ତିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଦେଶୀ ଟଙ୍କା ମାମଲାରେ ଚାଲିଛି ଏହି ଚଢ଼ାଉ। ଗତକାଲି ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସ ବିପକ୍ଷରେ ରୋମାଞ୍ଚକର ବିଜୟ ସହ ଦିଲ୍ଲୀ କ୍ୟାପିଟାଲ୍ସର ଉଜ୍ଜଳ ହେଲା ପ୍ଲେ ଅଫ୍ ଆଶା। ବିଜୟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଲା ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ।